నమస్కారం. మీరు ఎలా ఉన్నారు? బాగున్నాను. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଆଜି ଆମେ କିଛି ତେଲୁଗୁ ୱାର୍ଡ଼ ଜାଣିବା ଆଉ ପୁଷ୍ପା ମୁଭିର ଡାଇଲଗ୍ କିଛି ହିରୋଇନ୍ ଆମର ରଶ୍ମିକା ମାନ୍ନା ଡେଲିଭର୍ କରୁଛନ୍ତି, ସେଇ ଡାଇଲଗ୍ର ମିନିଂ ଜାଣିବା। ତେଲୁଗୁରେ ଆଇନ୍ଦି ମାନେ ଓଡ଼ିଆରେ ହେଲା ଆଉ ତା ଦେ ମାନେ ହେବା। ଏକ୍ଜାମ୍ପଲ୍ ଏମିତି ହେବ, ଇଲା ଆଉ ତା ଦେ। ଇୱା ମାନେ ଦେବା, ଇବୁ ମାନେ ଦିଅ। ଏକ୍ଜାମ୍ପଲ୍ ପେନ୍ ଦିଅ, ପେନ୍ ଇବୁ। ଅସୁଲୁ ମାନେ ଜିନିଷ, ସାରୁକୁ ମାନେ ମଧ୍ୟ ଜିନିଷ। ଏୱାରିକି ମାନେ କାହାକୁ, କୋସମ୍ ମାନେ ପାଇଁ। ଏବେ ଆମେ ରଶ୍ମିକା ମାନ୍ଦନାଙ୍କ ଡାଇଲଗ୍ ଦେଖିବା। ఏంటి పాపా బాగున్నావా? చిచి నువ్వు నాకు నచ్చదేంది? నేను చూడలేదని ఓ పులిపికి పోతుంటావు అంట కదా. ଡାଇଲଗ୍ ଦେଖିବା। ଏ ପାପା ବାହୁନାବା। ପାପା ମାନେ ଝିଅ। ଏ ଝିଅ ଭଲ ଅଛ? ଛିଛି ଓଡ଼ିଆରେ ମଧ୍ୟ ଛିଛି। ନା ନାକୁ ନାଛେ ଦେଇంది, ମୁଁ ତତେ ପସନ୍ଦ କରୁନି। କହୁଛନ୍ତି କି నేను చూడలేదని ఓ పులిపికి పోతా ఉంటు కదా, ମୁଁ ଦେଖିନି କି ତୁ ହଲି ଝୁଲି ଯାଉଥିବୁ କି ଯାଉଛୁ। నేను చూడలేదని ఓ పులిపికి పోతా ఉంటు కదా, ମୁଁ ଦେଖିନି କି ତୁ ହଲି ଝୁଲି ଯାଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ଦେଖାହେଉଛି ପୁରା ତେଲୁଗୁ କି ଓଡ଼ିଆ, ଆପଣମାନେ କମେଣ୍ଟ ସେକ୍ସନରେ କହିବେ।